ଜାଲରେ କଣ ପଡିଛି ନୂଆ ଜିନିଷ। ଲାଷ୍ଟକୁ ଲୋଭ ନ ସମ୍ଭାଳି ପାରି ମୁନା ହେଇ ଗଲେଣି ପାଣି ଭିତରକୁ। ଲିପା ଧାନ ଉଠେଇକି ଆଇଲେଣି ମାଛ। ଏ ତ ଦେଖୁଛନ୍ତି ଏଇ ଖାଳି ପକେଇ ପକେଇ ଯାଉଛନ୍ତି ଆମ ବିଜନେସ୍ ଟାକୁ ପୁରା ଠପ୍ କରିଦେଲେ। ସଂଘର୍ଷ କରି ପଛରେ ମୁନା ହେଇଯାଉଛନ୍ତି। ଆଉ ନାଇଁ ବା ପଳେଇ ଆସ ପାଣି ପୁରା କେମିତି ଗୋଳିଆ କରିସାରିଲେ। ବ୍ରେକିଂ ନ୍ୟୁଜ୍ ମୁନା ଏକ ଜାଲରେ ପଡୁଛନ୍ତି ଦଣ୍ଡ। ଆଜି ହେବ ଦଣ୍ଡ ଛେଚେଡା। ମୁନା ଭାରି ଅଫସୋସ କଲେଣି ଠିଆ ପଡିଛି ପଳେଇଛି ନା କି ଖୁସି ପଳେଇଛି। ମାଛ ଧରା ଚାଲିଛି ଲିପ ଝାଡୁଛନ୍ତି ମୁନା ଭାଇ ତାଙ୍କର ଗୋଟଉଛନ୍ତି। ଜଲ୍ଦି ପୁରେଇବ ଲୋକ ନଜର ପକେଇଦେବେ ଜଲ୍ଦି। ଦେଖିପାରୁଥିବେ ପୁରା ଘୋର ଜଙ୍ଗଲ। ଆମେ ଆସିଛୁ ଫିସିଂ କରିବାକୁ। ମୁନା ଭାଇ ତାଙ୍କର ପଳେଇଲେଣି। ଆଜି ଫିସିଂର ମଜା। କାହିଁକିନା ଆଜି ହେଉଛି ଶୁକ୍ରବାର। କାଲି ନୂଆ ବର୍ଷଟା ଗଲା ଗୁରୁବାର କିଛି ଖାଇପାରିଲୁନି କାହିଁକିନା ବାର ନଥିଲା ନା। ଆଜି ଟିକେ ଶୁକ୍ରବାର ଟିକେ ପାଟିଟା ଆଇଁଷା ନହେଲେ ଭଲ ଲାଗିବନି। ଏ ମୁନା ଭାଇ ଜାଲରେ ପଡ଼ିଗଲେଣି। ମାଛ କଣ ପଡ଼ିବ ମୁନା ଭାଇ ଜାଲରେ ପଡ଼ିଗଲେଣି। ଆଜି ଆଉ ମୁନା ଭାଇ ତରକାରୀ। କଣ ହଉଛି ଗୟଳ ଫଟୋ ଉଠା ଏଇ ପଡ଼ିଛି ଦେଖ ଧଣ୍ଡୁଲା ଏଇଟା ଶେଷ ଜାଲ। ଲିପା ଭାଇ ନେଇକି ଆଉଛନ୍ତି ଜାଣିବେ। ଏ କଳା ହେଇଯିବ ମାଛ ଗୁରା ବଛା ଏଇଟା ଏଇଟା ଘରକୁ ଯିବ। ଚାଲ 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 ମାଛ ଧରା ଶେଷ ହେଇଯାଇଛି। ଏଇନା ଆମେ ଚାଲୁଛୁ। ମୁନା ହେରିଆ ଜାଲ ଧରି ଯାଉଛନ୍ତି ମୁଁ ମାଛ ଧରି ଯାଉଛି। ମାଛ ପ୍ରବଳ ମାଛ ଉଠେଇ ହଉନି। ଆମେ ମାଛ ଘରକୁ ଗଲା ପରେ ଦେଖିବୁ କେତେ ମାଛ। ଫାଇନାଲ ଆମେ ପହଞ୍ଚିଗଲୁ। ମାଛ ଢଳା ହଉଛି। ଫଟୋଟା ଉଠାଅ। ମାଛ କିଏ ନବ କମେଣ୍ଟ କର।